नमस्कार समस्त को शुक्रिया डेली ब्लॉग को स्वागत। यही वीडियो रे आपण दैनंदिन जीवन रे व्यवहारिक सहज ओडिया टू इंग्लिश डेली सेंटेंस शिखि पारिबे। यही पाठ छात्र छात्री आरंभिक शिक्षार्थी एवं स्पोकन इंग्लिश शिखिबाकू इच्छुक समस्तଙ୍କ ପାଇଁ ଉପଯୋଗୀ। ଏହି ଭିଡିଓରେ ଆପଣ ଶିଖିବେ ଦୈନନ୍ଦିନ ବ୍ୟବହାରର ଇଂରାଜୀ ବାକ୍ୟ ଯେମିତିକି ଓଡ଼ିଆରୁ ଇଂରାଜୀ ଅନୁବାଦ, ସହଜ ସ୍ପୋକେନ୍ ଇଂଲିଶ, ପ୍ରତିଦିନ ଇଂରାଜୀ କହିବାର ଅଭ୍ୟାସ। ସାଙ୍ଗମାନେ ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଶୁକ୍ରିୟା ଡେଲି ବ୍ଲଗକୁ ସବସ୍କ୍ରାଇବ କରନ୍ତୁ। ପ୍ରତିଦିନ ନୂଆ ଇଂରାଜୀ ଶିଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ତ ଆରମ୍ଭ କରିବା। ପ୍ରଥମ ବାକ୍ୟ, ମୁଁ ସକାଳେ ଶୀଘ୍ର ଉଠେ। I wake up in the morning. ମୁଁ ସକାଳେ ଶୀଘ୍ର ଉଠେ। I wake up early in the morning. ମୁଁ ସକାଳେ ଶୀଘ୍ର ଉଠେ। I wake up early in the morning. ଦ୍ୱିତୀୟ ବାକ୍ୟ, ତୁମେ କେମିତି ଅଛ? How are you? ତୁମେ କେମିତି ଅଛ? How are you? ତୁମେ କେମିତି ଅଛ? How are you? ମୁଁ ଭଲ ଅଛି। I am fine. ମୁଁ ଭଲ ଅଛି। I am fine. ମୁଁ ଭଲ ଅଛି। I am fine. ଦୟାକରି ମୋତେ ସାହାଯ୍ୟ କର। Please help me. ଦୟାକରି ମୋତେ ସାହାଯ୍ୟ କର। Please help me. ଦୟାକରି ମୋତେ ସାହାଯ୍ୟ କର। Please help me. ତୁମର ନାମ କ'ଣ? What is your name? ତୁମର ନାମ କ'ଣ? What is your name? ତୁମର ନାମ କ'ଣ? What is your name? ମୁଁ ସ୍କୁଲକୁ ଯାଉଛି। I am going to school. ମୁଁ ସ୍କୁଲକୁ ଯାଉଛି। I am going to school. ମୁଁ ସ୍କୁଲକୁ ଯାଉଛି। I am going to school. ଏହା କେତେ ଟଙ୍କା? How much is this? ଏହା କେତେ ଟଙ୍କା? How much is this? ଏହା କେତେ ଟଙ୍କା? How much is this? ମୁଁ ପାଠ ପଢୁଛି। I am studying. ମୁଁ ପାଠ ପଢୁଛି। I am studying. ମୁଁ ପାଠ ପଢୁଛି। I am studying. ଆପଣ କେମିତି ଅଛନ୍ତି? How are you? ଆପଣ କେମିତି ଅଛନ୍ତି? How are you? ଆପଣ କେମିତି ଅଛନ୍ତି? How are you?